ଆଉ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସାନଖେମୁଣ୍ଡି କଲେଜ ନିକଟରେ ଏକ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଘଟିଥିଲା। ସୂଚନା ଅନୁସାରେ ସେ ଏକ ମିନି ବସ୍ ବ୍ରହ୍ମପୁର ଭୋଜି ଖାଇ ଆସିଥିଲେ। ବ୍ରହ୍ମପୁରରେ ଏକ ଭୋଜି ଖାଇ ଯେତେବେଳେ ଖଣ୍ଡଦେଉଳିକୁ ସେମାନେ ଯାଉଥିଲେ, ସେହି ସମୟରେ ଏକ OSRTC ହାଇଟେକ୍ ବସ୍ ସାମ୍ନାସାମ୍ନି ହୋଇଥିଲା, ଧକ୍କା ଦେଇଥିଲା, ମିନି ବସ୍କୁ ଧକ୍କା ଦେଇଥିଲା। ମିନି ବସ୍କୁ ଧକ୍କା ଦେବା ଫଳରେ ପାଖାପାଖି 10-12 ଜଣଙ୍କର ମୃତ୍ୟୁ ହୋଇଛି, ଯେହେତୁ 27-28 ଜଣ ସେମାନେ ବସିଥିଲେ ଏବଂ ସଙ୍ଗେ ସଙ୍ଗେ ଗୁରୁତରଙ୍କୁ ବ୍ରହ୍ମପୁର MKCH ଅଣାଯାଇଛି। ବ୍ରହ୍ମପୁର MKCHରେ ଯେଉଁ 6 ଜଣ ଗୁରୁତର ରହିଥିଲେ, ସେହି 6 ଜଣ ଗୁରୁତର ଭିତରୁ ଏକ ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏକ ପରିବାରର, ଯାହାକି ପୁଅ, ବୋହୂ ଏବଂ ନିଜର ସ୍ୱାମୀ ଆସିଥିଲେ, ବୋହୂଙ୍କର ଦେହାନ୍ତ ହୋଇଯାଇଛି, ଛୋଟିଆ ପୁଅଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆହତ ହୋଇପଡ଼ିଛି। ଏବଂ ଗୋଟିଏ ପଟେ ଇଏ ହେଉଛି ସେହି ଦୃଶ୍ୟ ଯେଉଁଠାରେ କି ଦେଖନ୍ତୁ, ଛୋଟିଆ ପିଲାଟି ଯେଭଳି ଭାବରେ ଭୋଜି ମଧ୍ୟ ଆସିଥିଲା, ନିଜ ମାଆଙ୍କୁ ସେ ହରାଇଛି, ସମ୍ପୂର୍ଣ୍ଣ ରୂପେ ସେ ମଧ୍ୟ ହତୋତ୍ସାହ ମଧ୍ୟ ହୋଇପଡ଼ିଛନ୍ତି। ଏପଟେ ତାଙ୍କ ପରିବାର ମଧ୍ୟ ଶୋକର ଛାଇ ଅଛି। ଇଏ ହେଉଛି ବ୍ରହ୍ମପୁର MKCH ମେଡ଼ିକାଲ ପରିସରର ଦୃଶ୍ୟ, ଯେଉଁଠାରେ କି ଦେଖନ୍ତୁ ଏକ ଅଭାବନୀୟ ଘଟଣା ମଧ୍ୟ ଘଟିଥିଲା, ଯାହାଫଳରେ ଶୋକର ଛାୟା ମଧ୍ୟ ଘଟିଯାଇଛି। ଏଭଳି ଏକ ମର୍ମନ୍ତୁତ ଘଟଣା ଘଟିଥିଲା ପାଖାପାଖି ରାତ୍ର 11-12 ଭିତରେ ଏଭଳି ଘଟଣାଟି ଘଟିଛି। ଘଟଣା ଘଟିବା ଫଳରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଏବଂ 108 ଯୋଗେ ବ୍ରହ୍ମପୁର MKCHକୁ ଅଣାଯାଇଛି ଏବଂ କିଭଳି ଭାବରେ ନିଜର ବୋହୂକୁ ହରାଇ ସେ ଆଜି ଶାଶୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ମା, କେମିତି ଘଟଣା କ'ଣ ଘଟିଥିଲା ଆଉ କେତେବେଳେ ଘଟିଥିଲା, ଖବର କେମିତି ପାଇଲେ? ସେ କିଛି ଏଭଳି ଭାବରେ ସେ ମାନସିକ ସ୍ତରରେ ଅଛନ୍ତି, ଯାହାକି ସେ କିଛି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅରାଜ ରହିଛନ୍ତି, କିଛି କହିବା ପାଇଁ ମଧ୍ୟ ରହୁଛି, ଯେହେତୁ ପାଖରେ ଅଛି ସେ ଛୋଟିଆ ନାତି ଅଛି ଏବଂ ବୋହୂକୁ ହରାଇଛନ୍ତି, ପୁଅ ଅଛି ଚିକିତ୍ସିତ ମଧ୍ୟ ହେଉଛନ୍ତି, ତାଙ୍କର ଗୋଡ଼ରେ ମଧ୍ୟ ଆଘାତ ସମ୍ପୂର୍ଣ୍ଣ ଲାଗିବା ଫଳରେ ବ୍ରହ୍ମପୁର MKCHରେ ରହିଛନ୍ତି। ଦେଖନ୍ତୁ କିଭଳି ଭାବରେ, ଇଏ ହେଉଛି ବ୍ରହ୍ମପୁର କାଜୁଆଲିଟିର ଦୃଶ୍ୟ, ଯାହାକି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କିଭଳି ଭାବରେ ପରିବାର ଯେତେ କଥା କହିପାରିବା, ପରିବାରର ସମ୍ପୂର୍ଣ୍ଣ ରୂପେ ବୋହୂକୁ ହରାଇଛନ୍ତି, ପୁଅ, ବୋହୂ ଏବଂ ନାତି ଯେତେବେଳେ ଭୋଜି ପାଇଁ ଆସିଥିଲେ, ଘରକୁ ଫେରୁଥିଲେ, ଭୋଜିର କାର୍ଯ୍ୟ ସବୁ ସରିଥିଲା, ଆନନ୍ଦରେ ଆସିଥିଲେ, ଆନନ୍ଦରେ ଘରକୁ ଫେରୁଥିଲେ, ଆଉ କିଛି ବାଟ ପରେ ସେମାନେ ଖଣ୍ଡଧଉଳି ପାଖରେ ପହଞ୍ଚି ପାରିଥାନ୍ତେ, ସମସ୍ତେ ନିଜେ ନିଜ ଘରକୁ ଯାଇଥାନ୍ତେ, କିନ୍ତୁ ସମସ୍ତେ ନିଜ ନିଜ ଘରକୁ ଯିବା ଫଳରୁ ଜଗି ବସିଥିଲା ଜମ, ଯେହେତୁ ହାଇଟେକ୍ ବସ୍ଟି କ୍ଷିପ୍ର ବେଗରେ ଆସିଥିଲା ଏବଂ ମିନି ବସ୍ଟିକୁ ଧକ୍କା ଦେବା ଫଳରେ ମିନି ବସ୍ଟି ସାଙ୍ଗେ ସାଙ୍ଗେ ରାସ୍ତା କଡ଼କୁ ଗଡ଼ି ପଡ଼ିଥିଲା। ଡ୍ରାଇଭର ହେଲ୍ପରଙ୍କ ସହିତ ଅନେକ ଯାତ୍ରୀ ମଧ୍ୟ ସେଠାରେ ଆହତ ହୋଇଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 10-12 ଜଣଙ୍କର ମୃତ୍ୟୁ ଘଟିଯାଇଛି ଏବଂ ସମସ୍ତଙ୍କୁ ବ୍ରହ୍ମପୁର MKCHକୁ ଅଣାଯାଇଛି। ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ଗୁରୁତର ରହିଥିଲେ 6 ଜଣଙ୍କୁ 6 ଜଣ ଗୁରୁତରଙ୍କୁ ବ୍ରହ୍ମପୁର MKCHକୁ ଅଣାଯାଇଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଅତି ଗୁରୁତର ହୋଇଥିବାରୁ ତାକୁ ବ୍ରହ୍ମପୁର MKCHରୁ କଟକକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସ୍ଥାନାନ୍ତରିତ କରାଯାଇଛି। ବ୍ରହ୍ମପୁରର କ୍ୟାମେରା ପର୍ସନ୍ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।